ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସିର ଖବର। ଆଜି ଆମେ ଜାଣିବା କୋଉ ଲିଷ୍ଟ କଥା କୁହାଯାଉଛି। ଆପଣମାନେ ସବୁ ଜାଗାରେ ଶୁଣୁଥିବେ କୋଉ ଲିଷ୍ଟ, ଗୋଟେ ଲିଷ୍ଟ ବାହାରୁଛି, ରିଜଲ୍ଟ ବାହାରୁଛି। ତ ସେ ଲିଷ୍ଟ ବିଷୟରେ କଥା ହେବା। ଆଉ ସୁଭଦ୍ରା ଯୋଜନାର ଲେଟେଷ୍ଟ ନ୍ୟୁଜ୍ କିଛି ଆସିଛି, କେମିତି ପଇସା ମିଳିବ, କ'ଣ ତାର କ୍ରାଇଟେରିଆ, ଡିଟେଲ୍ସରେ ଆଉ ଥରେ କ'ଣ କରିବାକୁ ପଡ଼ିବ, ସବୁ କଥା ହେବା। ଆପଣ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ତରଫରୁ ବଡ଼ ଏକ ଅପଡେଟ୍ ଆସିଛି, ସେଥିର ବିଷୟରେ କଥା ହେବା। ତ ଆଗକୁ ବଢ଼ିବା। ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ବହୁତ ବଡ଼ ଅପଡେଟ୍। ଏମାନଙ୍କୁ ମିଳିବନି 10,000 ଟଙ୍କା। ତ କେମିତି ମିଳିବନି ଦେଖିବା। ଦିନରେ ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ଆର୍ଥିକ ସୁବିଧା ଦିଆଯିବ, କିନ୍ତୁ କେଉଁ ମହିଳାମାନଙ୍କୁ ମିଳିବନି ଆଉ କେଉଁ ଲିଷ୍ଟଟା ବାହାରିଛି ରିଜଲ୍ଟ ଲିଷ୍ଟ ହିସାବରେ, ସେଟା ବୁଝିବା ଆଜି ଏ ଭିଡ଼ିଓରେ। ଦେଖନ୍ତୁ, ମୋହନ ଚରଣ ମାଝୀଙ୍କ ହିସାବରେ ବହୁତ ବଡ଼ ଅପଡେଟ୍ ଆସିଛି। ନ୍ୟୁଜ୍ 18 ଓଡ଼ିଆରୁ ଆସିଛି ଭାଇ। ଏଠି ଦେଖନ୍ତୁ, ସୁଭଦ୍ରା ଯୋଜନା ବେନିଫିଟ୍ସ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଲାଭଦାୟକ କଲ୍ୟାଣକାରୀ ଯୋଜନା ଆଣିଛନ୍ତି। ସରକାର ଏହି ଯୋଜନା ଗୁଡ଼ିକୁ ଦେଶର କୋଟି କୋଟି ଲୋକଙ୍କ ଆବଶ୍ୟକ ପୂରଣ କରିବେ। ସେଇ ଭାଇ ସୁଭଦ୍ରା ଯୋଜନାରୁ ଆମ କୋଟିଏ ଲୋକଙ୍କୁ ମିଳିବ। ଫାଷ୍ଟ ଫେଜ୍ରେ ମିଳିଥିଲା, ଦେଖନ୍ତୁ ଆପଣଙ୍କ ମୋହନ ଚରଣ ମାଝୀ ଦେଖନ୍ତୁ 5 ବର୍ଷରେ 5 କୋଟି ପୁଞ୍ଜି ନିବେଶ ନେଇ ଲକ୍ଷ୍ୟ ରଖିଛି। ଭାଇ ଆପଣଙ୍କର ସବୁଥିରେ 5 କୋଟି ଟଙ୍କା ଆପଣଙ୍କ ନିବେଶ ହେବ। ସେ ମଧ୍ୟରୁ ଗୋଟେ ହେଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ପଇସା ବଢ଼ି ମଧ୍ୟ ପାରେ, କିଛି ଗ୍ୟାରେଣ୍ଟି ନାହିଁ, କିଛି କୁହାଯାଇ ପାରିବ ନାହିଁ। ବଢ଼ିପାରେ ମାନେ ଏମିତି ନୁହେଁ ଯେ ଖାଲି 40 ଲକ୍ଷ, ମୁଁ ପଇସା ବଢ଼ିବା କଥା କହୁନି, 50,000 ମିଳିବ। ବଟ୍ କେତେ ଲୋକଙ୍କୁ ମିଳିବ ସେଟା ମେ ବି ବଢ଼ିପାରେ। ମାନେ ଏବେ ଯେଉଁ 40 ଲକ୍ଷ ଲୋକଙ୍କ ପାଇଁ ବାହାରିଛି, ଫାଷ୍ଟରେ ତ 25 ଲକ୍ଷ ଲୋକ ପାଇଥିଲେ, 25 ଲକ୍ଷ, ଏବେ 40 ଲକ୍ଷ ଲୋକ ପାଉଛନ୍ତି। ତାପରେ ଥାର୍ଡ଼ ଇନଷ୍ଟଲମେଣ୍ଟରେ ମେ ବି 40 ଲକ୍ଷରୁ ଅଧିକ ବି ପାଇପାରନ୍ତି। କିଛି ସେମିତି କିଛି କହିହେବନି। ଓଡ଼ିଶାକୁ କେମିତି ଅଧିକରୁ ଅଧିକ ପୁଞ୍ଜି ଆଣିବେ, ସେହି ଲକ୍ଷ୍ୟରେ ଆଜିଠାରୁ 2 ଦିନ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଯିବା ପୂର୍ବରୁ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ ରଖିଛନ୍ତି। 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଭାଇ ଓଡ଼ିଶାର ଡେଭଲପମେଣ୍ଟ ପାଇଁ। 5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ହେବ। ଆପଣମାନେ ସବୁ ସୁଧୁରିଯିବେ, ମାନେ ଆପଣଙ୍କ ବ୍ୟବସାୟକୁ ବଢ଼ାଯିବ, ସବୁ କିଛି ବଢ଼ାଯିବ। ତ ସୁଭଦ୍ରା ଯୋଜନାକୁ ରିଟର୍ଣ୍ଣ ଆସିବ, କେମିତି ମିଳିବ ସେଇଟା। ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ଆପଣଙ୍କ ଅନୁରୋଧ ଯେ ସେ ଫର୍ମଟାକୁ ନେଇ ଆଉ ଥରେ ସେ CSC ଜନସହଜ ଜନସେବା କେନ୍ଦ୍ରରେ ଆପଣ ଚେକ୍ କରାଇ ନେବେ ଯେ ଆପଣଙ୍କ ଫର୍ମର ଷ୍ଟାଟସ୍ କ'ଣ। ଷ୍ଟାଟସ୍ରେ ଯଦି ପେଣ୍ଡିଂ ଦେଖାଉଛି କି ଅଣ୍ଡର ପ୍ରୋସେସ୍ ଦେଖାଉଛି, ଅଣ୍ଡର ପ୍ରୋସେସ୍ ବାଲେ ଆପଣ ବିଲକୁଲ ଚିନ୍ତିତ ହେବେନି, ଆପଣଙ୍କୁ ପଇସା ମିଳିଯିବ। ଆଉ ଯଦି ପେଣ୍ଡିଂ ଦେଖାଉଛି କି କ୍ୟାନସେଲ୍ ଦେଖାଉଛି, ତାହେଲେ ଆପଣଙ୍କୁ ପଇସା ମିଳିପାରିବ ନାହିଁ। ଆଉ ଯଦି ଆପଣଙ୍କୁ ରିଆପ୍ଲାଏ ଦେଖାଉଛି, ଆଉ ଥରେ ଆପ୍ଲାଏ କରିବେ। ଯଦି ଆପଣଙ୍କ ସବୁ ଠିକ୍ ଅଛି, EKYC ପେଣ୍ଡିଂ ଦେଖାଉନି, EKYC ବି ପେଣ୍ଡିଂ ଦେଖାଉଥିଲେ, ଆଉ ଥରେ EKYC କରିବାକୁ ପଡ଼ିବ। ଆପଣ ବ୍ୟାଙ୍କକୁ ଯାଇକି ଆଉ ଥରେ KYC କରିଦିଅନ୍ତୁ। ଆଉ ଏଥର ଯେଉଁ ଆପଣ 9 ତାରିଖରେ 9 ଅକ୍ଟୋବରରେ ମିଳିବାର ଅଛି ପଇସାଟା, ଆପଣ 7 ତାରିଖ ମଧ୍ୟରେ ଯଦି ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ମିଳିଯିବ 9 ତାରିଖରେ ପଇସା। ଆପଣଙ୍କ KYC ଫର୍ମ, DBT ଫର୍ମ ସବୁ ଠିକ୍ ଥିବା ଦରକାର, ତାହେଲେ ଆପଣଙ୍କୁ 9 ତାରିଖରେ ପଇସାଟା ମିଳିଯିବ। ପଇସା ମିଳିବାରେ କେହି ଅଟକାଇ ପାରିବେନି, ଏମିତି ମିଳିବ। ସମସ୍ତଙ୍କୁ 5,000 ଲେଖାଏଁ ମିଳିଯିବ 9 ତାରିଖରେ। ଦେଖନ୍ତୁ, ଆପଣଙ୍କର ଏମାନେ କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ତ ଦେଖନ୍ତୁ, ଆପଣ ସୂଚନା ଅନୁସାରେ 17 ତାରିଖ ଦିନ ସୁଭଦ୍ରା ଶୁଭାରମ୍ଭ କରିଥିଲେ। 17 ତାରିଖ ଶୁଭାରମ୍ଭ କରିଥିଲେ। ଏବେ ଆବେଦନ 92 ଲକ୍ଷ ଚଉପଟି ବେଲେ, ଏବେ ଦେଖନ୍ତୁ 92 ଲକ୍ଷ ଆପ୍ଲାଏ କରିଛନ୍ତି। ଟପିଥିବା ବେଲେ ବହୁ ହିତାଧିକାରୀ ପ୍ରଥମ ସୁଭଦ୍ରା କିସ୍ତି ଅପେକ୍ଷାରେ ରହୁଛନ୍ତି। କେତେ ଲୋକଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟରେ ପ୍ରଥମ କିସ୍ତିରେ ଟଙ୍କାଟେ ମିଳିଥିଲା ମଧ୍ୟ ଆପଣଙ୍କୁ ଆଉ ଯେଉଁ 4,999 ଟଙ୍କା ଥିଲା ସେଟା ଆସିନଥିଲା, ସେଟା ମଧ୍ୟ ଏ କିସ୍ତିରେ ମିଳିଯିବ, ତାଙ୍କୁ ମଧ୍ୟ ମିଳିଯିବ। କେହି ଚିନ୍ତା କରନ୍ତୁନି, ସମସ୍ତଙ୍କ ପଇସା ସେଭ୍ରେ ଅଛି। ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିଯିବ, ଚିନ୍ତା କରନ୍ତୁନି। ଆଉ ଆପଣ ଯେଉଁ ପଛ ଫର୍ମରେ ଥିଲା, ସେ ଫର୍ମଟାକୁ ଯଦି ଆପଣଙ୍କ ସୁଭଦ୍ରା ଯୋଜନାରେ ଯେଉଁ ପଛ ଫର୍ମଟା ଅଛି, ଭାଗ ଘୋଷଣାନାମା,
ये सब जदि आपण फुलफिल करूना ताहले मैं भी आपन को पैसाटा मिली न पारे हेले आपण जदि ये सब कंडीशन जदि फुलफिल करिसेंती ताहले आपन को पैसाटा मिली जिवो। पूरा 9 तारिख रे पैसा मो लाइव अपडेट चेक करके बतेबी केमिति पैसा चेक करिवे कोन मिलिवो केमिति सब डिटेल्स आपण सब जदि अपडेट डिटेल्स जानिबार अछि तो चैनल को सब्सक्राइब कर दियंतु आ वीडियो गोटे लाइक मध्य कर देबे। तो मिलवा आर वीडियो पैसा संगे।